ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରସିଦ୍ଧ ବାଲିଯାତ୍ରା 27/11 ସୋମବାର ଦିନ ଉଦ୍ଘାଟିତ ହୋଇସାରିଛି। ଏହି ବାଲିଯାତ୍ରା 8 ଦିନ ପାଇଁ ଚାଲିବ। ଆର ତୋରଣ, ଯେଉଁ ବାଲିଯାତ୍ରାର ଗେଟ୍, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଥର ଓଡ଼ିଶା ପ୍ରସିଦ୍ଧ ବାଲିଯାତ୍ରାରେ ବିଭିନ୍ନ ପ୍ରକାର ଦୋଳି ଆଉ ବାଲି ବାଲୁକା କଳା ସବୁ ବହୁତ ଭଲ ଭାବରେ ସଜା ହେଇଛି, ସାଜସଜା ହେଇଛି। ଏଇ ବର୍ଷର ବାଲିଯାତ୍ରାରେ ଆପଣମାନେ ଆକର୍ଷଣ ଦେଖିବାକୁ ପାଇବେ, ବହୁତ ନୂଆ ନୂଆ ଜିନିଷ। ଏଇ ତ ବର୍ତ୍ତମାନ ଆପଣ ଦେଖନ୍ତୁ ଏ ବର୍ଷ ବାଲିଯାତ୍ରାର ଭିଉ, ମାନେ ଟୋଟାଲ୍ ଆକାଶ ମାର୍ଗରୁ ତା'ର ଭିଉ ଦେଖିବାକୁ ପାଉଛନ୍ତି। ଆପଣ ବି ଫିଲ୍ କରିବେ ଯେ ବାଲିଯାତ୍ରା ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ଏ ବର୍ଷର ମାଛ ଘର ଯେଉଁ ଆସୁଛି, ମାଛ ଘର ଭିତରେ ପଶି ଆପଣମାନେ ଫିଲ୍ କରିବେ ସମୁଦ୍ର ଭିତରେ ପଶିକି ମାଛ ଦେଖୁଛନ୍ତି, ବିଭିନ୍ନ ପ୍ରଜାତିର ମାଛ। ଏଇଟା ହେଉଛି ଏଇ ବର୍ଷର ଆକର୍ଷଣ। ଗାଈ ବି ଅଛି, ଚାଳ ଘର ବି ଆପଣ ଦେଖିବାକୁ ପାଇବେ। ଧଳା ଘୁଷୁରୀ ଚାଷ ଉପରେ ଆପଣ ଜାଣିବାକୁ ପାଇବେ, ଛେଳି ଉପରେ ଜାଣିବାକୁ ପାଇବେ। ଏ ବର୍ଷ ବାଲିଯାତ୍ରା ଗୋଟେ ଅନୋଖା ରୂପ ନେଇ ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛି ବାଲିଯାତ୍ରା। ଆ ଦେହରେ ବହୁତ କିଛି ଆପଣ ଶିକ୍ଷଣୀୟ ଜିନିଷ ଜାଣିବାକୁ ପାଇବେ, ଆଉ ଆମ ସଂସ୍କୃତି, ଓଡ଼ିଶାର କଳା ସଂସ୍କୃତି ସମସ୍ତ ସବୁ କିଛିକି ଆଦରିଛି ଏଇ ବାଲିଯାତ୍ରା, ଆଉ ସବୁ କିଛିକି ଦେଖାଉଛି, ସାରା ବିଶ୍ୱକୁ ଦେଖାଉଛି ଆମର ଏଇ ବାଲିଯାତ୍ରା। ଏଇ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଆପଣମାନେ ଆରମ୍ଭ ହେଇଗଲାଣି। ଆସନ୍ତୁ, ବାଲିଯାତ୍ରା ଉପଭୋଗ କରନ୍ତୁ, ବାଲିଯାତ୍ରା ବିଷୟରେ ଅପ୍ ଟୁ ଡେଟ୍ ନ୍ୟୁଜ୍ ବି ଶୁଣନ୍ତୁ। ଆମର ଏଇ ପ୍ରଣାମ ନ୍ୟୁଜ୍, ପିଏନ୍ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆପଣ ବାରମ୍ବାର ଆମ ଏଇ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଦେଖିବା ପାଇଁ। ଆମର ଯେତେ ଭଲ ଭଲ ନ୍ୟୁଜ୍ ଆସିବ ଆପଣ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଶେଷରେ ଆପଣମାନେ କମେଣ୍ଟରେ କହିବେ ଆଉ କ'ଣ କ'ଣ ନ୍ୟୁଜ୍ ଆପଣଙ୍କୁ, କେଉଁ ଟାଇପ୍ର ନ୍ୟୁଜ୍ ଦରକାର। ବାଲିଯାତ୍ରାକୁ ଉପଭୋଗ କରନ୍ତୁ, କାହିଁକିନା ବାଲିଯାତ୍ରା 8 ଦିନ ପାଇଁ ଚାଲିବ। 4/12, ମାନେ ଡିସେମ୍ବର ମାସ 4 ତାରିଖ ବାଲିଯାତ୍ରା ଶେଷ। ଆପଣମାନେ ଆସନ୍ତୁ, ବାଲିଯାତ୍ରା ଉପଭୋଗ କରନ୍ତୁ, କାହିଁକିନା ଆମ ଓଡ଼ିଶା ପ୍ରସିଦ୍ଧ ବାଲିଯାତ୍ରା ବର୍ଷରେ ଥରେ। ବହୁତ ଲୋକ ଏଇ ବାଲିଯାତ୍ରାକୁ ଅନେଇକି ଥାଆନ୍ତି ବାଲିଯାତ୍ରା ଉପଭୋଗ କରିବା ପାଇଁ।